ସୁଲେଖା କଁର ସଂଘର୍ଷ ଓ ସଫଳତାର ଆଉ ଏକ ନାଁ। ସାଲିଆସାହି ବସ୍ତିରୁ ଭାରତୀୟ ମହିଳା ଫୁଟବଲ ଲିଗ୍। ମାତ୍ର 15 ବର୍ଷ ବୟସରେ ଜଣେ ଉଦୀୟମାନ ଫୁଟବଲ ଖେଳାଳି ଭାବେ ନିଜକୁ ସାବ୍ୟସ୍ତ କରିଛନ୍ତି ଏହି ବାଳିକା। ଛତିଶଗଡ଼ର ମାତା ରୁକ୍ମଣୀ କ୍ଲବ ପକ୍ଷରୁ ପ୍ରତିନିଧିତ୍ୱ କରି ଭାରତୀୟ ମହିଳା ଫୁଟବଲ ଲିଗ୍ରେ ଭଲ ପ୍ରଦର୍ଶନ କରୁଛନ୍ତି ସୁଲେଖା। 12 ବର୍ଷ ବୟସରୁ ହିଁ ଘାରିଥିଲା ଫୁଟବଲ ନିଶା। ଦୁଇବେଳା ପେଟ ପୁରା ଖାଇବା ସ୍ୱପ୍ନ ଥିଲା, ହେଲେ ଛାଡ଼ି ନଥିଲା ଫୁଟବଲ ନିଶା। କୋଚ୍ ଜୟଦେବ ମହାପାତ୍ର ସୁଲେଖାଙ୍କ ପ୍ରତିଭାକୁ ଚିହ୍ନି ପ୍ରଶିକ୍ଷଣ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେଇଥିଲେ। ଆଗକୁ ଜାତୀୟ ଦଳ ପାଇଁ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି ସୁଲେଖା। ମୁଁ 2 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲି ପ୍ରାକ୍ଟିସ୍, ଆଉ ଏବେ ମାତା ରୁକ୍ମଣୀ ଫୁଟବଲ କ୍ଲବ ପାଇଁ ଖେଳୁଛି। ରାଇଟ୍ ଫୁଲ୍ ବ୍ୟାକ୍ ଖେଳୁଛି ପୋଜିସନ। ଆଗକୁ ବଡ଼ ବଡ଼ ଟିମ୍ ପାଇଁ ଖେଳିବି। ଓଡ଼ିଶା ପାଇଁ ସୁଯୋଗ ମିଳିଲେ ଖେଳିବେ? ହଁ, ସୁଯୋଗ ମିଳିଲେ ଓଡ଼ିଶା ପାଇଁ ଖେଳିବେ ବୋଲି କହିଛନ୍ତି ସୁଲେଖା। ମାତ୍ର 2 ବର୍ଷ ପ୍ରଶିକ୍ଷଣରେ ସୁଲେଖା ଭାରତୀୟ ମହିଳା ଲିଗ୍ରେ ଖେଳିବା ବଡ଼ କଥା। ଉପଯୁକ୍ତ ପ୍ରୋତ୍ସାହନ ମିଳିଲେ ଆଗାମୀ ଦିନରେ ସୁଲେଖା ଦେଶର ଜଣେ ଅଗ୍ରଣୀ ଖେଳାଳି ହୋଇପାରିବେ ବୋଲି କୋଚ୍ କହିଛନ୍ତି। ପ୍ରାକ୍ଟିସ୍ ଆମର 6:30 ଆରମ୍ଭ ହେବ। ସୁଲେଖା ଆମର 6 ବେଳୁ ଆସିଯାଇଥିବ। ସେ ତା'ର ଗ୍ରାଉଣ୍ଡରେ ଫୁଟବଲ ପ୍ରାକ୍ଟିସ୍ କରିକି ୱାର୍ମ ଅପ୍ କରିକି ପୁଷ୍ଅପ୍ କରିକି ତାକୁ ଦରକାର ଥିଲା କି ମୁଁ କେମିତି ଯେତେ ଜଲ୍ଦି ପୁଅ ପିଲା ଯେତେ ସ୍ପିଡ଼୍ରେ ଖେଳୁଛନ୍ତି ସେଇ ସ୍ପିଡ଼୍ରେ କେମିତି ମୁଁ ଆଚିଭ୍ କରିବି। ଯେହେତୁ ସେ 12 ବର୍ଷ ବୟସରେ ଆସିଲା ଆମ ପାଖକୁ, ଅଲରେଡ଼ି 12 ବର୍ଷ ହୋଇଯାଇଥିଲା, ଗ୍ରାସ୍ ରୁଟ୍ ଲେଭେଲ୍ କ୍ରସ୍ କରିଯାଇଥିଲା। ସେ ଚାହିଁଲା ସେଇଟାକୁ ଜଲ୍ଦିରୁ ଜଲ୍ଦି କଭର୍ କରିକି କେମିତି ଇଣ୍ଡିଆ ଟିମ୍ ପାଇଁ କି ଇଣ୍ଡିଆ ନ୍ୟାସନାଲ୍ ଖେଳିବା ପାଇଁ ଟ୍ରାଏ କରିବ। ସେଥିପାଇଁ ସେ ଯେତେ କୋଚ୍ ଯେତେ ତାକୁ ଲୋଡ଼୍ ଦେଲେ ସେ ସେହି ହିସାବରେ ଟ୍ରେନିଂ କଲା। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛା ଶକ୍ତି ଥିଲେ ଦାରିଦ୍ର୍ୟ କେବେ ବି ସଫଳତାର ପଥରୋଧ କରିପାରେ ନାହିଁ, ଏହାର ଦୃଷ୍ଟାନ୍ତ ପାଲଟିଛନ୍ତି ସୁଲେଖା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନଦୀ ଘୋଷ ଟିଭି।